ଏଠି ଘୁରି ବାଜିଲେ କିନ୍ତୁ କୌଣସି ବଡ ସନ୍ଦେହ ନଥିଲା। ଏଠି ସେଠି କୌଣସି ରନ୍ ନାହିଁ। ଏ ଚିତା ଦର୍ଶକ ଦେଖନ୍ତୁ ଏବଂ ସେଇଠି ସୁନ୍ଦର ବ୍ୟାଟିଂରେ ପ୍ରୟାସ ସେ ପ୍ରଥମେ ତାଙ୍କ ବ୍ୟାଟ୍ର 74 ରନ୍ରେ ସେ ଖଣ୍ଡା ଖୋଲିଛନ୍ତି। କୌଣସି ରନ୍ ନାହିଁ। ଫଳପଟୁ ସ୍ଟ୍ରାଇକ୍ରେ ଲେଫ୍ଟ ସାଇଡରେ ଘୁରି ମାରିଥିଲେ ସୀମା ନିଶ୍ଚିତ ଏଇଭଳି ଖେଳ ଅନୁଷ୍ଠିତ ହେବା ନିଶ୍ଚିତ ଦରକାର। ଘୁରି ମାରିଛନ୍ତି ପୁଣି ଥରେ ସାମ୍ନା କରିଛନ୍ତି। ଟିକେ ଦର୍ଶକମାନେ ଟିକେ ତାଳି ଦେଇ ଉତ୍ସାହିତ କରି ନିଶ୍ଚିତ ଭାବରେ କ୍ୟାମେରା ମଧ୍ୟ ଆପଣଙ୍କ ପାଖକୁ ଯିବ। ଟିକେ ତାଳି ଦେଇ ଉତ୍ସାହିତ କରନ୍ତୁ এই দক্ষ স্টাইলিশ ব্যাটসম্যানକୁ। ঘুরি মারিଥିଲେ এইবার শট শুনিবা শট দেখলে পুরো বর্ষা করা করে পরবর্তী বলକୁ সামনা କରିବ ସେଇ ଦକ୍ଷ ବ୍ୟାଟ୍ସମ୍ୟାନ ବ୍ୟାଟିସ୍। ତାଙ୍କ ବଲକୁ ସାମ୍ନା କରିବେ ଗାନ୍ଧୀ। ଟଙ୍କା ପୁରସ୍କୃତ କରାଯିବ। ପୁଣି ପରବର୍ତ୍ତୀ ବଲ୍